ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଉଛି ମୋ ବିଦ୍ୟାଳୟ ଚ୍ୟାନେଲକୁ। ଆଜିର ଗପଟି ହେଉଛି ସବଳ ଓ ଦୁର୍ବଳ। ଗଙ୍ଗୁ ଓ ହୀରା ନାମରେ ଦୁଇ ଷଣ୍ଢ ଥିଲେ। ଦିହେଁ ଯାକ ସୁସ୍ଥ ସବଳ ଓ ଲମ୍ବା ଦାଢ଼ୁଆ ଶିଙ୍ଗ ରଖିଥିଲେ। ଦିନେ ସେମାନେ ଯୁକ୍ତି କଲେ, ବଳୁଆ କିଏ? ଗଙ୍ଗୁ କହିଲା, ଦେଖ ହୀରା, ତୁ ମୋ ସାଙ୍ଗରେ ପ୍ରତିଯୋଗୀ ହୋଇପାରିବୁ ନାହିଁ, କାରଣ ମୁଁ ତୋଠୁ ବଳୁଆ। ହୀରା ଦୃଢ଼ ଭାବେ କହିଲା, ନା ଗଙ୍ଗୁ, ଆମେ ଦିହେଁ ଲଢ଼ିଲେ ତୁ ଜାଣିପାରିବୁ ନାହିଁ। ଆ ବଳ କଷାକଷି ହେବା, ତୁ ପ୍ରସ୍ତୁତ ତ? ହୀରା ତା ଶିଙ୍ଗରେ ଗଙ୍ଗୁକୁ ଜୋରରେ ଠେଲିଦେଲା। ଗଙ୍ଗୁ ବି ବଳୁଆ, ସେ ହୀରାକୁ ଆରପଟୁ ଠେଲିଲା। ନିଜର ସମସ୍ତ ଶକ୍ତି ଖଟେଇ ସେମାନେ ପରସ୍ପର ଲଢ଼ିଲେ। ଦି ଜଣ ଯାକ ଷଣ୍ଢ ଗୋଟିଏ ପୋଖରୀ ପାଖରେ ଲଢ଼ୁଥିଲେ। ଗୋଟିଏ ବୁଢ଼ୀ ବେଙ୍ଗ, ଯିଏକି ସେଇ ପୋଖରୀରେ ରହୁଥିଲା, ଏ ଦୁଇ ଷଣ୍ଢ ଲଢ଼ୁଥିବାର ଦେଖି ଭୟରେ ଶିହରି ଉଠିଲା। ସେଇଠୁ ଛୋଟ ବେଙ୍ଗଟି ପଚାରିଲା, ଆଈ, ତୁ ଏତେ ଡରୁଛୁ କାହିଁକି? ଷଣ୍ଢ ଦି ଜଣ ତ ଏପରିକି ଆମ ପଟେ ଚାହୁଁନାହାନ୍ତି। ବୁଢ଼ୀ ବେଙ୍ଗ ଉତ୍ତର ଦେଲା, ମୋର ଟିକି ବେଙ୍ଗ, ତୁ ଜାଣିନୁ, ଏ ଦୁଇ ଜଣଙ୍କ ଭିତରୁ ଜଣେ ଜିତିବ, କିନ୍ତୁ ଜିଣିଥିବା ଷଣ୍ଢ ଏତିକିରେ ଛାଡ଼ିଦେବ ନାହିଁ। ସେ ହାରିଥିବା ଷଣ୍ଢକୁ ଏଇ ପୋଖରୀକୁ ଠେଲିଦେବ। ଏତିକି ବଡ଼ ଷଣ୍ଢ ଏ ପୋଖରୀରେ ପଡ଼ିଗଲେ ଆମ ଭିତରୁ କେତେଜଣ ନିଶ୍ଚୟ ମରିଯିବା। ତେଣୁ ଏ ପୋଖରୀ ଛାଡ଼ି ପଳାଇବା ଓ ଆମ ଜୀବନ ବଞ୍ଚାଇବା। ବୁଢ଼ୀ ବେଙ୍ଗଟି ଏତିକି କହିଛି ନା ନାଇଁ, ବିଜୟୀ ଗଙ୍ଗୁ ହୀରାକୁ ପୋଖରୀ ଭିତରକୁ ଠେଲିଦେଲା। ବଡ଼ ଶବ୍ଦଟିଏ କରି ହୀରା ପୋଖରୀରେ ପଡ଼ିଗଲା। ବୁଢ଼ୀ ବେଙ୍ଗ ଯେମିତି କହିଥିଲା, ଷଣ୍ଢ ଦ୍ୱାରା ଚାପି ହୋଇ କେତେକ ବେଙ୍ଗ ଚେପା ହୋଇଗଲେ। ସେମାନେ ସେଇଠି ହିଁ ମରିଗଲେ।